ମା ପ୍ରଥମରେ ଆସିବେ ଆଉ ମନ୍ଦିରକୁ, ମନ୍ଦିରରୁ ପ୍ରଭୁଙ୍କୁ ଦର୍ଶନ କରିକି ଅରୁଡ଼ ପାଖରେ ଦର୍ଶନ କରିକିରି ଫେରେ ପଛୁଆ ବୁଲିକି ଯିବେ, ପଛୁଆ ସେପଟେ ନାକ ଚଣା ଦ୍ୱାରା ବୁଲିକି ଯିବେ, ସେଠୁ ଆସିକିରି ଘେରା ବୁଲିକିରି ଜଗନ୍ନାଥଙ୍କର ଇଏ ଚକ ମୋଡ଼ ଭାଙ୍ଗିକିରି ଫେରିକି ଯିବେ, ଫେରିକି ଯାଇକିରି ନାଇଁ ଆମେ ଦେଖି ବହୁତ ଦୁଃଖ ଲାଗୁଛି, ଦେଖିପାରୁନୁ ଆର ବର୍ଷରୁ କେବେ ଆଉ ଦେଖିପାରୁନୁ, ଆଉ ଦର୍ଶନ କରିବାକୁ ତ ମନା, ଆଉ ଆମ ବାଧ୍ୟରେ ଆସିଛୁ, ଟିକେ ଦର୍ଶନ ଦର୍ଶନ କରିବୁନି, ଟିକେ ବ୍ରାହ୍ମଣ ଖୋଇକି ଯିବୁ, ଆଉ ବହୁତ ଦୁଃଖ ଲାଗୁଛି ପ୍ରଭୁଙ୍କୁ, ବହୁତ କଷ୍ଟ ହେଉଛି, ରଥରେ ବି ଟିକେ ଦର୍ଶନ ପାଇଲୁନି।